ଭଙ୍ଗା ଘରେ ଗଢ଼ା ଚାଲିଛି ଭବିଷ୍ୟତ। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୁନି କୁନି ପିଲା। ଅଘଟଣ ଘଟିଲେ କିଏ ହେବ ଦାୟୀ? ଏହା ହେଉଛି ଝାଡ଼ସୁଗୁଡ଼ା ସରବାହାଲ ଅଙ୍ଗନବାଡ଼ି କେନ୍ଦ୍ର। ଆଖପାଖ ଗାଁର ପିଲା ଏହି କେନ୍ଦ୍ରରେ ପାଠ ପଢ଼ନ୍ତି। ମାତ୍ର ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କାନ୍ଥ ସାରା ବଡ଼ ବଡ଼ ଫାଟ, କାନ୍ଥଗୁଡ଼ିକ ବି ଦୁର୍ବଳ ହୋଇପଡ଼ିଛି, ଆଜବେଷ୍ଟସ୍ ବି ଭଙ୍ଗା ଦଦରା। କେତେବେଳେ ଯେ ଖସି ପଡ଼ିବ କେହି କହିପାରିବେ ନାହିଁ, ଆଉ ଏହି କବାଟ କେତେବେଳେ ଯେ ଖସିଯିବ ତା ବି ଜଣାନାହିଁ। ଆଉ ଏଭଳି ବିପଦ ସଂକୁଳ ଘରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଯଦି ଆଲବେଷ୍ଟସ୍ଟା ପଡ଼ିଯିବ କି ଛୁଆମାନେ ସେ ଗୋଟେ କାନ୍ଥଟେ କ୍ରେକ୍ ହେଇଛି, ସେ ପଟେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ସେଠି ଗୋଟେ ଦରବାଜାରେ ପୁରା ଏମିତି ଭାଙ୍ଗିକି ପଡ଼ିଲା ଭିତରେ ଅଛି, ସେଠି ଛୋଟ ଛୋଟ ଛୁଆ ଅଛନ୍ତି, ସେଠି ସେ ଭିତରେ ଖାଉଛନ୍ତି ପଢ଼ୁଛନ୍ତି। ଯଦି କେଉଁ ଛୁଆର ଛୋଟ ଛୁଆ ଆଜ୍ଞା ଛୋଟ ଛୁଆକୁ ଛୁଆ ଯଦି ଠେଲିଦେବ, ଠେଲିଲା ବେଳକୁ ଠେଲିଦେବେ ଆଉ ଠିକ କବାଟ ପଡ଼ିଯିବ, ତ ସେ ଦୁର୍ଘଟଣା ହେଲେ ସେଟା ସେତେ ପ୍ରତି କିଏ ଦାୟୀ? ଏଇଟା ଛୁଆମାନଙ୍କ ଲାଗି ମାନେ ଟିକେ ଭଲ ଘର ଦରକାର, ଆଉ ଏଇ ଘର ଭାଙ୍ଗି ଯାଇଛି, ପାଣି ଗଲୁଛି, ଆଉ ସାପ ଫାପ ସବୁ ଢୁକି ଯାଉଛନ୍, ଆଉ ଛୁଆମାନଙ୍କୁ ତ ଏମିତି ବହୁତ ପ୍ରୋବ୍ଲେମ୍ ହେବ, ଟିକେ ମାନେ ସାହାଯ୍ୟ ହୋଇଛି ତ ମାନେ ସ୍କୁଲ ଘର ଟିକେ ତିଆରି ହେବାର ଲାଗି ସେଟା ଆମେ ଚାହୁଁଛୁ। ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ଦିଆଯିବାର ନିୟମ ରହିଛି, କିନ୍ତୁ ଦେଖନ୍ତୁ କିଭଳି ପରିବେଶରେ ରନ୍ଧା ହେଉଛି ଖାଦ୍ୟ। ଯେଉଁଠି ଖାଇବା ପିଇବା ସେଇଠି ପାଠପଢ଼ା। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଘରଟିଏ ନିର୍ମାଣ କରିବାକୁ ଗ୍ରାମବାସୀ ବିଡିଓଙ୍କ ଠାରୁ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନି। ଘରଟା ଭାଙ୍ଗି ଯାଇଛେ, ଛୁଆମାନର ପଢ଼ବାର ଅସୁବିଧା ହେଉଛେ, ଗଛ ଗୁରା ଫେର ପାଖେ ଅଛେ, ହାବା ବତାସ ଆସିଲେ ଗଛ ଖୁଟ ଭାଙ୍ଗିଗଲେ ଘର ପୁରା ପଡ଼ିଯିବା। ଏଇଟା ଅଙ୍ଗନବାଡ଼ି ସେଣ୍ଟରଟା ଆକ୍ଚୁଆଲି ନୁହେଁ, ସେଇଟା ସ୍କୁଲ ତରଫ ଆଡ଼ୁ ଦିଆଯାଇଛି ଆମକୁ ଗୋଟେ ରୁମ୍ଟେ, ସେ ରୁମ୍ଟା ବହୁତ ଡ୍ୟାମେଜ୍ ହେଇଯାଇଛି। ଆମେ କଲେକ୍ଟର ସାର୍ଙ୍କ ପାଖକୁ ବି ଯାଇଥିଲୁ, ଆଉ ଲେଖିକରି ବି ଦେଇଛୁ କି ଯଥା ଶୀଘ୍ର ଗୋଟେ ସେଣ୍ଟରଟେ ହେଇଯାଉ, କାରଣ ଛୋଟ ଛୋଟ ଛୁଆ କେତେବେଳେ ଆଲିବେଷ୍ଟର ଭାଙ୍ଗିକରି ପଡ଼ିଯାଉଛେ, କେତେବେଳେ ଧୂଆଁ ବି ଆସୁଛେ ଏମ୍ଡିଏମ୍ରୁ ଖାନା ବନାଉଛନ୍, ଯେ ସେଥିଲାଗି ଆମେ ଜଲ୍ଦି ସେଣ୍ଟରଟେ ହେଇଗଲେ ଆମକୁ ଟିକେ ବି ଭଲ ଲାଗ୍ବ, ଛୁଆମାନେ ବି ପାଠ ପଢ଼ି ଆସିବେ, ଆଉ ଟିକେ ବି ବେଶୀ ପାଠ ପଢ଼ବାର ଲାଗି ଆସିପାରିବେ। ବିପଦ ସଂକୁଳ ଅବସ୍ଥାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର, ନା ପଡ଼ୁଛି ବ୍ଲକ ପ୍ରଶାସନର ନଜର, ନା ପଡ଼ୁଛି ଜିଲ୍ଲା ପ୍ରଶାସନର ନଜର। ଯଦି କୌଣସି ଅଘଟଣ ଘଟେ ତେବେ କିଏ ହେବ ଦାୟୀ? କ୍ୟାମେରା ପର୍ସନ ବାପି ତଳାଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।